ଆଜ୍ଞା କିଏ କହୁଥିଲେ କେଉଁଠୁ କହୁଥିଲେ ମୁଁ ରୁଦ୍ରାଣୀ ମହାନ୍ତି କହୁଥିଲି ଯାଜପୁର ବରିରୁ ଆଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ କଥା ହୁଅନ୍ତୁ ପ୍ରଥମେ ତ କଂଗ୍ରାଚୁଲେଟ୍ କରିବି ମୋ ନା ରୁଦ୍ରାଣୀ ନାଁଟା ଏତେ ମାନେ ସମସ୍ତେ କହନ୍ତି ଏ ନାଁର ବିଷୟ ସେ କିଛି ମାନେ ବହୁତ ଭ୍ୟାଲୁ ଅଛି ତାପରେ ଆଜି ଏ ଫିଲ୍ମଟା ରିଲିଜ ହେଲା ମୋତେ ବହୁତ ମାନେ ଖୁସି ଲାଗୁଛି ମୁଁ ସେଥିପାଇଁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛି ଫାର୍ଷ୍ଟ ଅଫ୍ ଅଲ୍ ଦିଲ୍ଲୀପ ମ୍ୟାଡ଼ାମ ଏଣ୍ଡ ସୁଭାଷିଷ ସାର୍ଙ୍କୁ ଆଉ ନାରୀ ଶକ୍ତି ଉପରେ ଏମିତି ଗୋଟେ ଫିଲ୍ମ କରିଥିବାରୁ ମୁଁ ସମସ୍ତଙ୍କୁ ମାନେ ନାରୀ ଜାତିକୁ ମୁଁ ପ୍ରଥମେ ସମସ୍ତଙ୍କୁ ସବୁ ନାରୀ ଜାତିକୁ ମାନେ ନାରୀ ଶକ୍ତି ଉପରେ କରିଥିବାରୁ ମୁଁ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରୁଛି ଓକେ ବହୁତ ବହୁତ ଧନ୍ୟବାଦ କିଛି ପ୍ରଶ୍ନ ପଚାରିବାକୁ ଅଛି ଓକେ ଡେଫିନେଟଲି ଆମେ ମଧ୍ୟ ସେ ପ୍ରଶ୍ନର ଉତ୍ତର ଚାହିଁବୁ ବହୁତ ବହୁତ ଧନ୍ୟବାଦ ଆପଣ କଲ୍ କରିଥିବାରୁ ଯାଜପୁରରୁ କଲ୍ କରିଥିଲେ ଦର୍ଶକଙ୍କର ପ୍ରଶ୍ନ ଏଇ ଟାଇପ୍ର ଫିଲ୍ମ ବନାଇବା ପାଇଁ ଆପଣଙ୍କ ମାଇଣ୍ଡକୁ କେମିତି ଆସିଲା କାହିଁକି ନା ଏମିତି ବହୁତ ହି ସିଚୁଏସନ୍ ଆମ ଆଖି ସାମ୍ନାରେ ଆମେ ଦେଖିଛି ଆଜ୍ଞା ଯେଉଁଠି ଆପଣ ଦେଖିଥିବେ କି କଲେଜରେ ଯେଉଁ ପରିମାଣରେ ରାଗିଂ ହେଉଛି ଟିଜିଂ ହେଉଛି ଇପ୍ଟିଜିଂ ହେଉଛି ସବୁ କିଛି ପ୍ରକାର ଆସିଡ୍ ଆଟାକ୍ ହେଉଛି କ'ଣ ହେଉନି ପ୍ରାୟ ଏଇସବୁକୁ ନେଇକି ଏଇ ଫିଲ୍ମଟା କରିବାର ଉଦ୍ଦେଶ୍ୟ ତାପରେ ଗୋଟେ ଭଲ ମେସେଜ ମାନେ ଦେବାର ଥିଲା କି ଆଉ ଯିଏ ସ୍କ୍ରିପ୍ଟ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ ସାର୍ ସେ ନିଜେ ଜଣେ ପ୍ରିନ୍ସିପାଲ ସେଥିପାଇଁ ସିଏ ଆମେ ପୁରା ଦୁଇ ମାସ ଏଇ ସ୍କ୍ରିପ୍ଟଟା ନେଇକି ଆମେ ବସିଥିଲୁ ଯେତେବେଳେ ବହୁତ ଜଣ କହିଲେ କି ଏଇ ଫିଲ୍ମ ଗୋଟେ ସାଉଥର ପର୍ଟିକୁଲାର ନାଁ ନେଇକି କହିଥିଲେ କି ଏଇ ଫିଲ୍ମର ରିମେକ୍ ହେଇଛି ମୋତେ ବହୁତ ଖୁସି ଲାଗିଲା କାଲି ଯେତେବେଳେ ବହୁତ ୟୁଟ୍ୟୁବ୍ ଯେଉଁ ଇନ୍ଫ୍ଲୁଏନ୍ସର୍ସ ଯେଉଁମାନେ ଅଛନ୍ତି ଯେଉଁମାନେ ଆମର ଫିଲ୍ମକୁ ଯେଉଁମାନେ କ୍ରିଟିକ୍ସ ସେମାନେ ନିଜେ ମାନେ କହୁଛନ୍ତି କି ଏ ମୁଭି ରିମେକ୍ ମୁଭି ନୁହେଁ ଆଉ ମାନେ ଏମିତି ବି ଲେଖା ଅଛି କି ଝିଲିକ୍ ମ୍ୟାଡ଼ାମ୍ ଆଇ ଆମ୍ ସରି ଭୁଲ ହେଇଯାଇଛି ଏଟାକୁ ରିମେକ୍ କହିବା ପାଇଁ ସେଥିପାଇଁ ଦର୍ଶକକୁ ସେମାନେ ଅନୁରୋଧ କରୁଛନ୍ତି କି ଆସନ୍ତୁ ଗୋଟେ ଭଲ ମୁଭି ଦେଖିକି ଯାଆନ୍ତୁ ଏଟା କୌଣସି ରିମେକ୍ ମୁଭି ନୁହେଁ ବିଲକୁଲ ଆମେ ମଧ୍ୟ ଶୁଣିଥିଲୁ ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ବେଶ ଭାଇରାଲ ହୋଇଥିଲା ଯେ ଇଏ ହେଉଛି କପି ପେଷ୍ଟ ଫିଲ୍ମ ଏକ୍ଜାକ୍ଟଲି ସାଉଥର ମୁଭି ନାଁ ମଧ୍ୟ ନିଆଯାଇଥିଲା ମେନସନ୍ କରାଯାଇଥିଲା ଆମେ ମଧ୍ୟ ଦେଖିଛୁ କିନ୍ତୁ ବଡ଼ କଥା ଯେ ଇଏ ହେଉଛି କପି ନୁହେଁ ଏବଂ ଯେଉଁମାନେ କ୍ରିଟିସାଇଜ୍ କରୁଥିଲେ ସେମାନେ ପୁଣି ଆସି ସାମ୍ନାକୁ ଆସି ସେମାନେ କହୁଛନ୍ତି ଯେ ଆସନ୍ତୁ ଫିଲ୍ମ ଦେଖିବାକୁ ତା ମାନେ ଇଏ ଫିଲ୍ମ ଭିତରେ କିଛି ନା କିଛି ଅଛି ମୋତେ ଲାଗୁଛି